ମୋର ନମସ୍କାର। ମୁଁ ସନୁ ରଘୁନାଥ ହେମ୍ବ୍ରମ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ସମସ୍ତଙ୍କୁ କିଛି ନା କିଛି ନୂଆ କଥା କୁହେ। ଆଜି ବି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ କଥା ନେଇକି ଆସିଛି। ସେଇଟା ହେଉଛି, ଏଇ ତିନୋଟି ଜୀବ, ଏଇ ତିନୋଟି ମଣିଷ କେବେ ବୁଝିପାରନ୍ତିନି ଯେ ଅର୍ଥର ମୂଲ୍ୟ କ'ଣ। ମାନେ କେମିତି ମୁଁ କହିବି ଯେ ଗୋଟେ ମଣିଷ ଯିଏକି ତାର ବାପ ବାପତି ସମ୍ପତ୍ତି ଅର୍ଜିତ, ବାପ ଅର୍ଜିତ ସମ୍ପତ୍ତିକୁ ଯିଏ ଖର୍ଚ୍ଚ କରେ, ସିଏ କେବେ ଅର୍ଥର ମୂଲ୍ୟ ବୁଝିପାରେନି। ଆଉ ଗୋଟେ ମଣିଷ ଯିଏକି ମାନେ ଲୋକଙ୍କୁ ଠକିକି ଅର୍ଜନ କରି ମାନେ ଖର୍ଚ୍ଚ କରେ, ସିଏ କେବେ ବୁଝିପାରେନି ଅର୍ଥର ମୂଲ୍ୟ। ବା ଲୋକଙ୍କୁ ଠକିକି ଯିଏ ଅର୍ଜିକି ମାନେ ଖର୍ଚ୍ଚ କରେ, ସିଏ କେବେ ବୁଝିପାରେନି। ଆଉ ଗୋଟେ ମଣିଷ ହେଉଛି ଯିଏ ମାଗିକି ଖାଏ। ଯିଏ ମାଗିକି ଖାଏ, ସିଏ କେବେ ବୁଝିପାରେନି ଅର୍ଥର ମୂଲ୍ୟ। ତ ମୋର କହିବାର ଅର୍ଥ, ସମସ୍ତଙ୍କ କ୍ଷେତ୍ରରେ ଅର୍ଥ ଉପାର୍ଜନ କରିବାଟା ଏତେ ସହଜ ନୁହେଁ। ତ ମୁଁ ଆଶା କରୁଛି ଏ ଭିଡ଼ିଓରେ କହିବାର ମୂଲ୍ୟ ଯେ ଅର୍ଜିବା ଆଉ ଖର୍ଚ୍ଚ କରିବା ଏତେ ସହଜ ନୁହେଁ। ତ ଆଶା କରୁଛି ସମସ୍ତେ ଅର୍ଜନ କରିବା ପାଇଁ କିଛି ନା କିଛି ଚେଷ୍ଟା କରନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।